ଓଡ଼ିଶା ସରକାର ଏବେ ଯିଏ ଅଛନ୍ତି, ମୋହନ ଚରଣ ମାଝୀ, ତ ତାଙ୍କୁ କିଛି କହିବାକୁ ଚାହୁଁଛି। ଆମର ସ୍କଲାରସିପ୍ ପଇସା, ପିଲାମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ପଇସାଟି 16,000 ଟଙ୍କା କହିଥିଲେ, ଠିକ୍ ଆମର ନୂଆପଡ଼ା ଇଲେକ୍ସନ୍ ପୂର୍ବରୁ କି ପିଲାମାନଙ୍କୁ 16,000 ଟଙ୍କା ସ୍କଲାରସିପ୍ ଦିଆଯିବ, କିନ୍ତୁ 16,000 ନ ଦେଇ ପିଲାମାନଙ୍କୁ ପାର୍ସିଆଲ୍ ପେମେଣ୍ଟ ଦିଆଯାଉଛି। ତ ତା ମାନେ କ'ଣ? ମୋର ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଆପଣଙ୍କ ପାଖରେ ଯଦି ସମ୍ବଳ ନାହିଁ, ଆପଣ ଏତେ ଗୁଡ଼ିଏ ଯୋଜନା କ'ଣ ପାଇଁ ବାହାର କରୁଛନ୍ତି? ପ୍ରଥମତଃ ଦେଖନ୍ତୁ, ସ୍କଲାରସିପ୍ ଯୋଜନା, ସ୍କଲାରସିପ୍ରେ ବହୁତ କିଛି ଯୋଜନା ଅଛି, ବହୁତ କିଛି ସ୍କଲାରସିପ୍ ଅଛି। ସେ ସ୍କଲାରସିପ୍ରେ ଆମର କାଳିଆ ସ୍କଲାରସିପ୍ ହଉ, ଲେବର କାର୍ଡ଼ ସ୍କଲାରସିପ୍ ହଉ କି ଆମର ଷ୍ଟେଟ୍ ସ୍କଲାରସିପ୍ ହଉ, ଆପଣଙ୍କ ପାଖରେ ଯଦି ସମ୍ବଳ ନାହିଁ, ଆପଣ ବାହାର କରୁଛନ୍ତି କ'ଣ ପାଇଁ? ପିଲାଙ୍କୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟଙ୍କା ନ ମିଳି ପାର୍ସିଆଲ୍ ପେମେଣ୍ଟ ହିସାବରେ ପଇସା ମିଳିଛି କ'ଣ ପାଇଁ? ସାମାନ୍ୟ ଗୋଟେ ଭତ୍ତାଟେ ଦେଖନ୍ତୁ, 100% ହ୍ୟାଣ୍ଡିକ୍ୟାପ୍ଟ ଯିଏ, ତାଙ୍କୁ ଏପର୍ଯ୍ୟନ୍ତ 3500 ଟଙ୍କା ମିଳିନି। କିନ୍ତୁ ଯାହାର କିଛି ନ ହେଇକି, ବୟସ କିଛି ନ ହେଇକି, ତାଙ୍କ ଭତ୍ତା କେଉଁ ହିସାବରେ ମିଳୁଛି? ସରକାରଙ୍କୁ ମୋର ଗୋଟେ ପ୍ରଶ୍ନ। ସ୍କଲାରସିପ୍ ମିଳିନି। ତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସରକାରଙ୍କ ପାଖକୁ, ଯେମିତି ଭିଡ଼ିଓଟି ଭାଇରାଲ ହେବା ଦରକାର ରହୁଛି। ଜୟ ଜଗନ୍ନାଥ।